ଜୟ ଜଗନ୍ନାଥ ପିଲାମାନେ। ଆଜିଠାରୁ ଆମେ NEP 2020 ଅନୁସାରେ ଓଡ଼ିଶାର ଲଞ୍ଚ ହେଇଥିବା 2026 ମସିହାର ନୂଆ ବହି ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯାହାର ନାମ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ। ଷଷ୍ଠ ଶ୍ରେଣୀର ବହି ଆମେ ପଢ଼ିବା ଆଜି। ଠିକ୍ ଅଛି, ଚାଲ ଦେଖିବା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର 2026 ମସିହାରେ ଏହି ନୂତନ ବହିଟି କିପରି କ'ଣ ପ୍ରସ୍ତୁତ କରିଛନ୍ତି, ଏ ବିଷୟରେ ଟିକେ ଦେଖିବା। ପ୍ରଥମେ ଆସ, ବିଷୟବସ୍ତୁକୁ ଆମେ ଦେଖିଦେବା। ଏ ବିଷୟବସ୍ତୁରେ ପ୍ରଥମେ ରହିଛି ଆମର ପ୍ରସ୍ତାବନା, ଛାତ୍ରଛାତ୍ରୀଙ୍କୁ ପତ୍ର, ଆଉ ରହିଲା କ'ଣ, ଏହି ପୁସ୍ତକ ମାଧ୍ୟମରେ ତୁମର ଯାତ୍ରା, ସାମାଜିକ ବିଜ୍ଞାନ କାହିଁକି। ପ୍ରଥମ କଥା ଆମକୁ ପଢ଼ିବାକୁ ପଡ଼ିବ ଏଇ ଯେଉଁ ସାମାଜିକ ବିଜ୍ଞାନ କାହିଁକି। ଭାଗ କରେ ରହୁଛି ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ପ୍ରଥମ ଅଧ୍ୟାୟରେ ରହିବ ପୃଥିବୀର ସ୍ଥାନ ଚିହ୍ନଟ କରିବା, ଦ୍ୱିତୀୟ ଅଧ୍ୟାୟରେ ମହାସାଗର ମହାଦେଶ, ତୃତୀୟ ଅଧ୍ୟାୟରେ ଭୂମିରୂପ ଏବଂ ଜୀବନ। ଖ ବିଭାଗରେ ଆମର ରହୁଛି ଅତୀତର ସ୍ମୃତି ଫର୍ଦ୍ଦ, ଇତିହାସର ସମୟ ସୀମା ଓ ଉତ୍ସ ହେଉଛି ଅଧ୍ୟାୟ 4। ଅଧ୍ୟାୟ 5 ଇଣ୍ଡିଆ ଅର୍ଥାତ୍ ଭାରତ। ଅଧ୍ୟାୟ 6 ଭାରତୀୟ ସଭ୍ୟତାର ପ୍ରାରମ୍ଭ କିପରି ହେଲା, ସେ ବିଷୟରେ ପଢ଼ିବା। ବିଭାଗ ଗରେ ଆମର ଆସିବ ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା କ'ଣ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏଠି ଦୁଇଟି ଅଧ୍ୟାୟ ଅଛି। ଗୋଟେ ହେଲା ସପ୍ତମ ଅଧ୍ୟାୟ, ଭାରତର ସାଂସ୍କୃତିକ ଆଧାର କ'ଣ। ଅଷ୍ଟମ ଅଧ୍ୟାୟରେ ବିବିଧତା ମଧ୍ୟରେ ଏକତା ବା ଅନେକରେ ଏକ କ'ଣ। ଭାଗ ଗରେ, ଭାଗ ଗ ଗଲା, ଏବେ ଭାଗ ଘରେ ଆସୁଛି ଶାସନ ଏବଂ ଗଣତନ୍ତ୍ର। ଆମେ ଯେଉଁ ଗଣତନ୍ତ୍ର ଶାସନ, ଭାରତର କିପରି ଶାସନ ବ୍ୟବସ୍ଥା, ସେ ବିଷୟରେ ପଢ଼ିବା। ଅଧ୍ୟାୟ 9ରେ ଆସିବ ପରିବାର ଓ ଗୋଷ୍ଠୀ। ଅଧ୍ୟାୟ 10ରେ ଆସିବ ତୃଣମୂଳ ଗଣତନ୍ତ୍ର ଭାଗ 1, ଯେଉଁଟାକି ଶାସନ ବିଧି କିପରି ଆମର, ଏବଂ ଅଧ୍ୟାୟ 11ରେ ତୃଣମୂଳ ଗଣତନ୍ତ୍ରର ଭାଗ 2, ଗ୍ରାମାଞ୍ଚଳର ସ୍ଥାନୀୟ ସରକାର କିପରି କାର୍ଯ୍ୟ କରେ, ଆମେ ସେଇଟା ପଢ଼ିବା। ଅଧ୍ୟାୟ 12 ରହୁଛି ତୃଣମୂଳ ଗଣତନ୍ତ୍ରର ଭାଗ 3, ଯେଉଁଟାକି ସହରାଞ୍ଚଳରେ ସ୍ଥାନୀୟ ସରକାର କିପରି ସହରାଞ୍ଚଳରେ କାମ କରେ, ସହର ଗୁଡ଼ିକରେ ସରକାରୀ କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତାପରେ ଆସିଲା ଭାଗ ଉଁ, ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ ବିଷୟରେ ପଢ଼ିବା। ଅଧ୍ୟାୟ 13, 14 କାର୍ଯ୍ୟର ମୂଲ୍ୟ। 14ରେ ଆସିବା ଆମର ଚତୁଃପାର୍ଶ୍ୱର ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ଅଛି, ସେ ବିଷୟରେ ପଢ଼ିବା। ଏବେ ଆଉ କ'ଣ କ'ଣ ଅଛି ଦେଖ ନା, ଆଉ କିଛି ନାହିଁ। ଆମେ ଏବେ ପ୍ରଥମ ବିଷୟ ଆରମ୍ଭ କରିବା। ତା ପୂର୍ବରୁ ଦେଖ, ଉପକ୍ରମରେ ଅଛି ସାମାଜିକ ବିଜ୍ଞାନ ଆମେ କାହିଁକି ପଢ଼ିବା। ଏଇ ଯେଉଁ ସାମାଜିକ ବିଜ୍ଞାନକୁ ଆମେ କାହିଁକି ପଢ଼ିବା ନିହାତି ଦରକାର, ସେ ବିଷୟରେ ଟିକେ ସର୍ଟରେ ଆମକୁ ଦେଇଦେଇଛି। ଚାଲ ଦେଖିବା। ଦେଖ, ପ୍ରଥମେ ଦେଇଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ ଏଠି ପାଞ୍ଚଟି ରଙ୍ଗରେ, ଭିନ୍ନ ଭିନ୍ନ ରଙ୍ଗରେ ଦେଇଛି। ପ୍ରଥମେ ହେଲା ଭାରତ ଓ ବିଶ୍ୱଭୂମି ଏବଂ ମାନବ। ଏକୁ ପୁଣି ତିନି ଭାଗ କରିଛି: ଭୂମି ରୂପ ଏବଂ ଜୀବନ, ମହାସାଗର ଏବଂ ମହାଦେଶ, ପୃଥିବୀରେ ସ୍ଥାନ ଚିହ୍ନଟ ଆମେ କିପରି କରିବା, ସେସବୁ ଆଲୋଚନା କରିଛି। ଖ ବିଭାଗ ଯେଉଁଗୁଡ଼ାକ ଆମେ ଏଇ ସାଙ୍ଗେ ପଢ଼ିକି ଆସିଲେ, ଆମର ଏଇଠି ବିଷୟବସ୍ତୁରେ ଦେଖିଲେ, ଏଇସବୁକୁ ସିଏ ସର୍ଟରେ ଆଲୋଚନା କରିଦେଇଛି। ଗୋଟେ ଆମକୁ ବ୍ଲୁ ପ୍ରିଣ୍ଟ ମିଳିଯାଉଛି ଏ ବହିର। ହେଲା ତ, ଭାଗ କ, ଭାଗ ଖ, ଭାଗ ଗ, ଭାଗ ଘ ଆଉ ଅଁ, ଏସବୁକୁ ଆଉ ମୁଁ ଆଲୋଚନା କରୁନି। ତୁମେ ଏସବୁକୁ ପୁରା ସାମାଜିକ ବିଜ୍ଞାନ ଭଲ ଭାବରେ ଟିକେ ଦେଖିଦେବ। ଏବେ ଆମେ ଆଗକୁ ଆଗକୁ ଯିବା। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ଏ ଚିତ୍ରକୁ ଟିକେ ଭଲ ଭାବରେ ଦେଖିଲ ପିଲେ। ଏଇ ଚିତ୍ରରେ ଦେଖାଯାଉଛି ନା ପାହାଡ଼। ଏଠି ଆମକୁ ପାହାଡ଼ ଦେଖାଯାଉଛି, ଗଛମାନେ ଦେଖାଯାଉଛନ୍ତି, ଗଛ ସବୁ ଦେଖାଯାଉଛି, ଏଇ ଗଛ ଦେଖାଯାଉଛି। ତାପରେ ଗୋଟେ ଛୋଟ ଘର ଦେଖାଯାଉଛି ଏବଂ ଆମକୁ ନଦୀଟିଏ ଦେଖାଯାଉଛି, ରାସ୍ତା ଦେଖାଯାଉଛି। ରାସ୍ତା ଦେଖାଯାଉଛି କି ନାହିଁ? ଏବେ ଆଗକୁ ଯିବା। ପ୍ରଶ୍ନ କ'ଣ କହିଛି? ହ୍ରଦର ପାଣି କେଉଁଠୁ ଆସିଲା? ପ୍ରଥମ ପ୍ରଶ୍ନ ଆମ ପାଇଁ, ହ୍ରଦର ପାଣି କେଉଁଠୁ ଆସିଲା? କିଏ ଓ କାହିଁକି ରାସ୍ତା ତିଆରି କଲା? ଆଉ ରାସ୍ତାର କାହିଁକି ଆବଶ୍ୟକତା ଆମର ପଡ଼ିଲା? ତାପରେ ଛୋଟିଆ ଘରେ ରହୁଥିବା ଲୋକଙ୍କ କାର୍ଯ୍ୟକଳାପରେ କ'ଣ ହୋଇପାରେ, ସେମାନଙ୍କର ଅତୀତ କ'ଣ ହୋଇଥିବ, ସେମାନେ ଭବିଷ୍ୟତରେ କ'ଣ, ତାଙ୍କର ଭବିଷ୍ୟତରେ ସେ ଘର କ'ଣ ହେଇପାରେ, ସେ ବିଷୟରେ ବି ଆମେ ବୁଝିବା। ତୁମ ଉତ୍ତର ନିଜେ ଲେଖ। ଏଇ ଯେଉଁ ଆମେ ଏଇ ଚିତ୍ରକୁ ଦେଖିଲେ, ଏଇ ଚିତ୍ରରେ ଏଇ ଯେଉଁ ପ୍ରଶ୍ନ ତିନୋଟି ତୁମେ ପାଇଲ, ପ୍ରଥମେ ହ୍ରଦର ପାଣି କେଉଁଠୁ ଆସିଲା, କିଏ କାହିଁକି ରାସ୍ତା ତିଆରି କଲା, ଛୋଟିଆ ଘରେ ରହୁଥିବା ଲୋକଙ୍କର କାର୍ଯ୍ୟକଳାପ କ'ଣ ହୋଇଥିବ, ଅତୀତରେ ସେମାନେ କ'ଣ ହୋଇଥିବେ, କ'ଣ ଭବିଷ୍ୟତରେ ସେମାନେ ଆଉ କୋଠା ଘର କରିବେ କି ନାହିଁ କି ଅନ୍ୟତ୍ର ପଳେଇବେ, ଏ ବିଷୟରେ ତୁମେ କ'ଣ କର, ତୁମ ସାଙ୍ଗସାଥୀଙ୍କ ସହିତ ଆଲୋଚନା କରିବ ଏବଂ ନିଜେ ଲେଖିବ, କିମ୍ବା ତୁମେ ନିଜେ ମଧ୍ୟ ଘରେ ବସି ନିଜେ ଆଲୋଚନା କରି ମନରୁ ଲେଖିବ। ଏବେ ପରବର୍ତ୍ତୀ ପୃଷ୍ଠାରେ ଥିବା ଚିତ୍ରକୁ ଦେଖିଲେ ତୁମ ମନରେ କି ପ୍ରଶ୍ନ ଉଠୁଛି, ସେଗୁଡ଼ା ସବୁ ଲେଖିବ। ଏବେ ଆସ, ଆମେ ଟିକେ ବିଷୟବସ୍ତୁ ଉପରକୁ ଯିବା। ସାମାଜିକ ବିଜ୍ଞାନ ପାଇଁ ଆମର ଉପରୋକ୍ତ ପ୍ରଶ୍ନ ଗୁଡ଼ିକ କିପରି ପ୍ରାସଙ୍ଗିକ? ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଆମେ ପଢ଼ିଲେ, ଏଇ ପ୍ରଶ୍ନ ଗୁଡ଼ିକ ପ୍ରାସଙ୍ଗିକ କିପରି ନା, ଆମେ ବର୍ତ୍ତମାନ ବିଂଶ ଶତାବ୍ଦୀରେ ବାସ କରୁଛୁ। ବିଂଶ ଶତାବ୍ଦୀ ମାନେ କ'ଣ? ବିଂଶ ଶତାବ୍ଦୀ ହେଉଛି କ'ଣ ନା 2000 ମସିହା ପ୍ଲସ୍। ଯଦି ତୁମେ ଏହି ସଂଖ୍ୟାର ପ୍ରାକୃତିକ ଅର୍ଥ ବା ପ୍ରକୃତି ଅର୍ଥ ଜାଣନ୍ତି ନାହିଁ, ତେବେ ତୁମେ ଖୁବ୍ ଶୀଘ୍ର ଏହା ବିଷୟରେ ଜାଣିବାକୁ ପାଇବ। ମାନେ କ'ଣ ନା, ତୁମ ଯେଉଁ ବିଂଶ ଶତାବ୍ଦୀ କ'ଣ, ଏକବିଂଶ ଶତାବ୍ଦୀ କ'ଣ, ଊନବିଂଶ ଶତାବ୍ଦୀ କ'ଣ, ଆଉ ପ୍ରଥମ କଥା ହେଉଛି ଶତାବ୍ଦୀ କ'ଣ, ସେ ବିଷୟରେ ବି ତୁମେ ଧୀରେ ଧୀରେ ଜାଣିବାକୁ ପାଇବ। ଆମେ ପର ଭାଗମାନଙ୍କରେ ଆଲୋଚନା କରିବା। ମାନବିକତା ପାଇଁ ଏହା ଏକ ବିଶେଷ ଆହ୍ୱାନ ବୋଲି ସମସ୍ତେ ସହମତ। ଗୋଟିଏ ପଟେ ପ୍ରଯୁକ୍ତି ବିଦ୍ୟା, ପ୍ରଯୁକ୍ତି ବିଦ୍ୟାର ଇଂରାଜୀ କ'ଣ ନା ଟେକ୍ନୋଲୋଜି, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଆମର ବହୁ ମାତ୍ରାରେ ହେଉଛି। ଏବେ ଦ୍ରୁତ ଗତିରେ ଏହା ଅଗ୍ରଗତି ହେବାରେ ଲାଗିଛି, ଯାହା ଆମ ଜୀବନକୁ ଅନେକ ଉପାୟରେ ବଦଳାଇ ଦେଉଛି। ଅପରପକ୍ଷରେ ବିଶ୍ୱର ଏକାଧିକ ଯୁଦ୍ଧ, ଶସ୍ତ୍ର ସଂଘର୍ଷ, ସାମାଜିକ ଉତ୍ତେଜନା ବଢ଼ୁଥିବାର ଦେଖିବାକୁ ମିଳୁଛି ଏବଂ ଆମ ପୃଥିବୀର ପ୍ରାକୃତିକ ପରିବେଶ ବହୁତ ଚାପରେ ରହୁଛି। ପରିବେଶ ପ୍ରଦୂଷଣ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଦେଖାଯାଉଛି। ଆମେ ଏହି ପରିବେଶ ବିଜ୍ଞାନରେ ପଢ଼ିବା। ଆମେ ମହାନ ସମ୍ଭାବନାର ଯୁଗରେ ରହୁଛୁ, କିନ୍ତୁ ତା ସହ ବଡ଼ ଆହ୍ୱାନର ସମ୍ମୁଖୀନ ମଧ୍ୟ ଆମେ ହେଉଛନ୍ତି। ବଡ଼ ଆହ୍ୱାନ ଆମ ପାଇଁ କି ଏ ପରିବେଶକୁ ସମ୍ଭାଳିବାର ଦାୟିତ୍ୱ ଆମ ଆଗରେ। ସମଗ୍ର ବିଶ୍ୱରେ ଅଧିକରୁ ଅଧିକ ଲୋକ ଚିନ୍ତା କରନ୍ତି, ଆମେ ସମ୍ମୁଖୀନ ହେଉଥିବା ମାନବିକତା ସମ୍ବନ୍ଧୀୟ ସମସ୍ୟାର ସମାଧାନ କିପରି ଆମେ କରିପାରିବା। ଆମେ ଏଇ ଯେଉଁ ସମସ୍ୟା ପାଉଛନ୍ତି, ଏ ସମସ୍ୟାର ସମାଧାନ ଆମେ କିପରି କରିବା, ଏଇଟା ହେଉଛି ମୁଖ୍ୟ ସମସ୍ୟା। ଆଉ ଆମ ସମାଜ କିପରି ଶାନ୍ତି ସୌହାର୍ଦ୍ଦ୍ୟରେ ବଞ୍ଚିବାର କୌଶଳ ଶିଖିପାରିବ, ଆମକୁ ଏ ବିଷୟରେ ମଧ୍ୟ ଭାବିବାର ଅଛି। ଆମେ ସମସ୍ତେ ଅଂଶୀଦାର ହୋଇଥିବା ଏହି ସୁନ୍ଦର ପୃଥିବୀକୁ କିପରି ସୁରକ୍ଷିତ କରିପାରିବା ଏବଂ ଏହା କେବଳ ନିଜ ପାଇଁ ନୁହେଁ, ବରଂ ଏହା ଉପରେ ବାସ କରୁଥିବା ସମସ୍ତ ପ୍ରଜାତି ପାଇଁ ମଧ୍ୟ ଏହା ସୁରକ୍ଷିତ କରିପାରିବା ବା ଏହାକୁ ସୁରକ୍ଷିତ କରି ରଖିବା, ଏହା ଆମର କର୍ତ୍ତବ୍ୟ ହେବା ନିହାତି ଆବଶ୍ୟକ। ଏହି ମୌଳିକ ପ୍ରଶ୍ନ ଗୁଡ଼ିକୁ ସରଳ, ଏଇ ପ୍ରଶ୍ନ ଗୁଡ଼ିକ ଆମ ପାଇଁ ସରଳ, କିନ୍ତୁ ଏହାର ଉତ୍ତର କାହିଁ? ଉତ୍ତର ନାହିଁ। ଏହା ସରଳ ହୋଇପାରିବ ନାହିଁ, କାରଣ ମାନବ ସମାଜ ଅତ୍ୟନ୍ତ ବିବିଧ ଓ ଜଟିଳ ଅଟେ। ମାନବ ସମାଜ କିପରି ଅଟେ ନା ବିବିଧ ଓ ଜଟିଳ ଅଟେ। ଯଦି ଆମେ ଏଭଳି ପ୍ରଶ୍ନର ଉତ୍ତର ଖୋଜିବାକୁ ଚାହୁଁଛୁ ଏବଂ ଏକ ଉନ୍ନତ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବାକୁ ଚାହୁଁଛୁ, ତେବେ ଆମକୁ ପ୍ରଥମେ ଆମ ଦୁନିଆକୁ, ବିଶେଷ କରି ମାନବ ସମାଜକୁ ବୁଝିବା ଆବଶ୍ୟକ। ଏହା ହିଁ ହେଉଛି ସାମାଜିକ ବିଜ୍ଞାନ। କ'ଣ ନା ସାମାଜିକ ବିଜ୍ଞାନ ହେଲା ନା, ଯଦି ଆମେ ଉନ୍ନତ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛୁ ବା ସାହାଯ୍ୟ କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମେ ଆମ ଦୁନିଆକୁ, ମାନବ ସମାଜକୁ ଆମକୁ ବୁଝିବାକୁ ପଡ଼ିବ। ଏହାକୁ ହିଁ କୁହାଯିବ ସମାଜର ବିଜ୍ଞାନ ବା ସାମାଜିକ ବିଜ୍ଞାନ। ତୁମେ ଭାବୁଥିବ ଏହା ପଦାର୍ଥ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ ଭଳି ଗୋଟେ ବିଜ୍ଞାନ ଅଟେ, ମାତ୍ର ଏହା ସେପରି ନୁହଁ। ଏହି ବିଷୟବସ୍ତୁ ଆବଶ୍ୟକ ସ୍ଥଳେ ଯଥାସମ୍ଭବ ବୈଜ୍ଞାନିକ ପଦ୍ଧତିରେ ବ୍ୟବହାର କରାଯାଏ। ତୁମେ ପାଠ୍ୟପୁସ୍ତକରେ କିଛି ଉଦାହରଣ ଦେଖିଥିବ, କିନ୍ତୁ ଏହାର କେନ୍ଦ୍ରରେ ରହିଛି ମାନବ ସମାଜ। ଏହାର ଏତେ ବିବିଧତାପୂର୍ଣ୍ଣ ମାନବ ସମାଜ ଯେ ତାହା ସାଧାରଣ ବିଜ୍ଞାନ ପରି ନିର୍ଦ୍ଦିଷ୍ଟ ପଦ୍ଧତିରେ ଫଳାଫଳ ଯୁକ୍ତ ନୁହଁ। ସାମାଜିକ ବିଜ୍ଞାନର ଅନେକ ଉପବିଭେଦ ବିଭାଗ ରହିଛି। କ'ଣ ସବୁ ସାମାଜିକ ବିଜ୍ଞାନର ଉପବିଭାଗ ନା, ଗୋଟେ ହେଲା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି। ଇଂରାଜୀରେ ଭୂଗୋଳକୁ କୁହାଯାଏ ଜିଓଗ୍ରାଫି, ହିଷ୍ଟୋରୀ, ପଲିଟିକାଲ ସାଇନ୍ସ, ଅର୍ଥନୀତି, ଇକୋନୋମିକ୍ସ, ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ନୃତତ୍ତ୍ୱ ବିଜ୍ଞାନ, ପ୍ରତ୍ନତତ୍ତ୍ୱ ବିଜ୍ଞାନ, ମନୋବିଜ୍ଞାନ, ଆହୁରି ଅନେକ ଏହିପରି ଭାବରେ ବିଜ୍ଞାନ ଆମର ରହିଛି। ଏହିସବୁ ପାଇଁ ତୁମକୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦିଓ ତୁମେ ମାଧ୍ୟମିକ ପର୍ଯ୍ୟାୟରେ ଏହି ଉପବିଭାଗ ଗୁଡ଼ିକ ମଧ୍ୟରୁ କିଛି ଅଧ୍ୟୟନ କରିବ, ମଧ୍ୟମ ପର୍ଯ୍ୟାୟରେ ଆମେ ଏହି ବିଭାଗୀକରଣ ଗୁଡ଼ିକୁ ଏଡ଼ାଇ ଯାଇଛୁ। ଏହା ବଦଳରେ ଆମେ 5ଟି ବ୍ୟାପକ ବିଷୟବସ୍ତୁ ବାଛିଛୁ। ଆସ ସେଗୁଡ଼ିକ ଉପରେ ସଂକ୍ଷିପ୍ତ ଭାବରେ ନଜର ପକାଇବା ଏବଂ ମାନସିକ ଚିତ୍ରରେ ଏହି ପାଠ୍ୟପୁସ୍ତକ ଗୁଡ଼ିକ ପ୍ରତି ଭାଗରେ ଅଧ୍ୟାୟ ଅନ୍ତର୍ଭୁକ୍ତ ଦେଖିବା। ବିଭାଗ କରେ କ'ଣ ଅଛି, ବିଭାଗ ଖରେ କ'ଣ ଅଛି, ବିଭାଗ ଗରେ କ'ଣ ଅଛି, ବିଭାଗ ଘ ଆଉ ବିଭାଗ ଙରେ କ'ଣ ଅଛି, ୟାକୁ ଟିକେ ସର୍ଟଲି ଆମେ ଆଲୋଚନା କରିବା। ତାପରେ ଅଧ୍ୟାୟ 1କୁ ଯିବା। ଧୀରେ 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 କ୍ରମ ଅନୁସାରେ ମୁଁ ଭିଡ଼ିଓ ନେଇ ଆସିବି, ତୁମମାନେ ଗୋଟେ ଗୋଟେ କରି ଦେଖିବ। ଆଜି ପାଇଁ ଏତିକି।